નમસ્કાર, મેં સારિકા સરાફ, બ્લેસિંગ્સ ટીમ તરફરૂ સમસ્તંકુ બહુત બહુત સ્વાગત જણાઉછી એ સ્વાધ્યાય મંચરે, ଯୋଉଥିରେ କି ଆମେ ସବୁ ଏତେ ଭଲ ଭଲ ସ୍ପିରିଚୁଆଲ ବହି ଗୁଡ଼ାକୁ ଓଡ଼ିଆରେ ଅନୁବାଦ କରିକି ସମସ୍ତଙ୍କୁ ଆଗରେ ଗୋଟେ ସାମରିଟା ପ୍ରସ୍ତୁତ କରୁଛି। ପ୍ରଥମେ ଆମ ବ୍ରହ୍ମଋଷି ସୁଭାଷ ପତ୍ରୀଜୀଙ୍କୁ କୋଟି କୋଟି ନମନ ଜଣାଉଛି। ସବୁ ଆଷ୍ଟ୍ରାଲ ଆଉ ଫିଜିକାଲ ମାଷ୍ଟର୍ସକୁ କୋଟି କୋଟି ନମନ। ମହାଦ୍ରଷ୍ଟା ଟିମ୍ର ସ୍ୱର୍ଣ୍ଣଲତା ମ୍ୟାମ୍, ସାଇ କ୍ରିଷ୍ଣ ତେଜା, ଅନୁରାଧା ମ୍ୟାମ୍ ଆଉ ଭେଙ୍କଟ ଗାରୁଙ୍କୁ ବହୁତ ବହୁତ ଧନ୍ୟବାଦ ଆମମାନଙ୍କୁ ଏଇ ସୁଯୋଗ ଦେବା ପାଇଁ, ଏଇ ମଞ୍ଚଟା ଦେବା ପାଇଁ, ଏଇ ସ୍ୱାଧ୍ୟାୟର ଗୋଟେ ଅପରଚ୍ୟୁନିଟି ଦେବା ପାଇଁ, ଯେଉଁଥିରେ କି ଆମେ କିଛି ଟିକେ କରିକି ସମସ୍ତଙ୍କୁ ସେବାରେ କିଛି ଟିକେ ପ୍ରସ୍ତୁତ କରିପାରୁଛୁ। ତ ତା ସେଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇକି ଏଇ କାର୍ଯ୍ୟକ୍ରମଟା ଆଗକୁ ବଢ଼େଇବା। ଯେମିତିକି ମୁଁ ସବୁବେଳେ କୁହେ, ଏଇ ଧ୍ୟାନ ପ୍ରଚାର ପ୍ରସାର କାମରେ ଏତେ ବର୍ଷରେ ଗୋଟିଏ ଗୋଟିଏ ଅନମୋଲ ରତ୍ନ ଆମ ସାଙ୍ଗରେ ଯୋଡ଼େଇ ଚାଲିଲେ ଆଉ ତିଆରି ହେଲା ଆମର ବ୍ଲେସିଂସ ଟିମ୍। ତ ଆଜି ଯେଉଁ ଅନମୋଲ ରତ୍ନଙ୍କୁ ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରୁଛି, ସେ ହେଉଛନ୍ତି ପ୍ରଫୁଲ୍ଲ ଦାସ। ପ୍ରଫୁଲ୍ଲ ଅଙ୍କଲଙ୍କ ବିଷୟରେ କ'ଣ କହିବି, ସେ ଏତେ ସିମ୍ପଲ, ଏତେ ହସ ହସ ସବୁବେଳେ ମୁହଁ ରହିବ ଆଉ ଏତେ ରେସ୍ପନ୍ସିବଲ, କ'ଣ କହିବି ତାଙ୍କ ବିଷୟରେ। ତାଙ୍କ ବେଶୀ କିଛି କଥା ସେ କରୁନାହାନ୍ତି, କିନ୍ତୁ ତାଙ୍କ ସାଙ୍ଗରେ ଯେତେବେଳେ କଥା ହେବା ତ ଜଣାପଡ଼ିବ ତାଙ୍କ ଅଣ୍ଡରଷ୍ଟାଣ୍ଡିଂଟା ଏତେ ଡିପ୍, ଯେମିତି ସମୁଦ୍ରର ଏକଦମ ଭିତରେ ପୁରା ଶାନ୍ତ ଥାଏ କିନ୍ତୁ ବହୁତ ଡେପ୍ ଥାଏ, ସେମିତି ଅଛି ତାଙ୍କର ପର୍ସନାଲିଟି। ଆଉ ଏତେ ସେ ରେସ୍ପନ୍ସିବଲ ଅଛନ୍ତି ଯେ ଆମ ସୋସାଇଟିରେ, ଆଡମିନିଷ୍ଟ୍ରେସନରେ, ଆମର ଆପାର୍ଟମେଣ୍ଟର କୋ ଟ୍ରେଜରର ପୋଷ୍ଟ ବି ତାଙ୍କୁ ଦିଆହେଇଛି। ତ ଆମେ ଆପଣମାନେ ଜାଣିପାରିବେ କେତେ ରେସ୍ପନ୍ସିବଲ ସେ ନ ହେଇଥିବେ ଯେଉଁ କୋ ଟ୍ରେଜରର ପୋଷ୍ଟ ଗୋଟେ ଆଡମିନିଷ୍ଟ୍ରେସନରେ ପାଇଛନ୍ତି। ଆମେ ସମସ୍ତେ ତାଙ୍କୁ ବହୁତ ବହୁତ ସମ୍ମାନ କର ଆଉ ବହୁତ ବହୁତ ଆମେ ବହୁତ ଗର୍ବିତ ତା ସେଇ ଆମର ବ୍ଲେସିଂସ ଟିମ୍ର ଗୋଟେ ମୁଖ୍ୟ ମେମ୍ବର ଯେହେତୁ ଅଛନ୍ତି, ଆମେ ସମସ୍ତେ ତାଙ୍କ ଉପସ୍ଥିତିରେ ବହୁତ ଗର୍ବିତ। ଆଉ ଆଜି ସେ ଆମକୁ ବୁଝେଇବେ ଦ ଗ୍ରେଟ୍ ୟୋଗୀ ମିଲେରପ୍ପାଙ୍କ ଷ୍ଟୋରି। ୟେସ୍, ଆଉ ବିଶେଷ କିଛି ନ କହିକି ଆପଣମାନଙ୍କ ଟାଇମ୍ ଆଉ ନ ନେଇକି ମୁଁ ଦଉଛି ଏ ମଞ୍ଚଟା, ଆମର ଡିଜିଟାଲ ସ୍ୱାଧ୍ୟାୟ ମଞ୍ଚଟା ପ୍ରଫୁଲ୍ଲ ଅଙ୍କଲକୁ। ପ୍ରଫୁଲ୍ଲ ଅଙ୍କଲ, ଓଭର ଟୁ ୟୁ। ଧନ୍ୟବାଦ ସାରିକା, ଆପଣ ମୋ ବିଷୟରେ ଏତେ ସାଧୁବାଣୀ କହିକି ମୁଁ ବର୍ତ୍ତମାନ ଆରମ୍ଭ କରିବାକୁ ଯାଉଛି। ପ୍ରଥମେ ମୁଁ ବ୍ରହ୍ମର୍ଷି ପ୍ରତିଜୀଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ମୋର ଏଇ ଆଧ୍ୟାତ୍ମିକ ଯାତ୍ରାରେ ମାର୍ଗଦର୍ଶିକା ଶ୍ରୀମତୀ ସାରିକା ସରଫାଙ୍କୁ ମଧ୍ୟ ହୃଦୟରୁ କୃତଜ୍ଞତା ଜଣାଉଛି। ଆମର ସ୍ପିରିଚୁଆଲ ସୋସାଇଟିର ଯେତେ ସବୁ ସିନିୟର ମାଷ୍ଟର ଅଛନ୍ତି ଏବଂ ମୋର ସାଥୀ ମାଷ୍ଟର ମାନଙ୍କୁ ମୁଁ ମଧ୍ୟ ପ୍ରଣାମ ଜଣାଉଛି। ଏହି ମହାଦ୍ରଷ୍ଟା ମଞ୍ଚର ସମସ୍ତ ଆୟୋଜନ ମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଓ ପ୍ରଣାମ ଜଣାଉଛି। ଏହି ବର୍ଷ ଜାନୁଆରୀ ମାସରେ ମୁଁ ଏହି ଆଧ୍ୟାତ୍ମିକ ଯାତ୍ରାରେ ପ୍ରବେଶ କଲି। ପ୍ରଥମେ ପ୍ରଥମେ ମୁଁ ନିୟମିତ ଧ୍ୟାନ କରିପାରୁନଥିଲି, କିନ୍ତୁ ମାର୍ଚ୍ଚ ମାସରେ କରୋନା ପାଇଁ ଆମର ଧ୍ୟାନ କ୍ଲାସ ବନ୍ଦ ହୋଇଗଲା। ଆଉ ତାପରେ ଯେତେବେଳେ କିଛି ଦିନ ବ୍ୟବଧାନରେ ଜୁମ୍ କ୍ଲାସ ଆରମ୍ଭ ହେଲା, ମୁଁ ସେବେଠାରୁ ନିୟମିତ ଭାବରେ ଧ୍ୟାନ କରିପାରୁଛି। ଏହି ଅଳ୍ପ ଦିନର ଯାତ୍ରାରେ ମୋର ଅନୁଭୂତି ବହୁତ ସୁଖଦ ଏବଂ ଏହି ଜଟିଳ ପରିସ୍ଥିତିରେ ଧ୍ୟାନ ଜଗତକୁ ପ୍ରବେଶ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ଆଜି ସେହି ମହାୟୋଗୀ ମିଲାରେପ୍ପାଙ୍କର ଆଶୀର୍ବାଦ ପାଇଁ ପ୍ରାର୍ଥନା କରୁଛି, ଯାହାଙ୍କ ବିଷୟରେ କିଛି କହିବାକୁ ମୁଁ ପ୍ରୟାସ କରୁଛି। ମହାୟୋଗୀ ମିଲାରେପ୍ପା ତିବତ ରାଜ୍ୟରେ ହଜାର ବର୍ଷ ଆଗରୁ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପରିବାର କହିଲେ ତାଙ୍କର ବାପା, ମା ଏବଂ ଏକ ଛୋଟ ଭଉଣୀ। ବାପାଙ୍କର ବାଣିଜ୍ୟ ବ୍ୟବସାୟ ଚାଲିଥିଲା, ସେଥିରୁ ସେ ଅନେକ
ଧନ ଉପାର୍ଜନ କରିପାରୁଥିଲେ ତେଣୁ ତାଙ୍କର ଅନେକ ଜମିବାଡ଼ି ଓ ଧନ ସମ୍ପତ୍ତି ଥିଲା ଧନର ଅଭାବ ନଥିବାରୁ ତାଙ୍କ ପରିବାର ଏକଦମ ଖୁସିରେ ଦିନ ଅତିବାହିତ କରୁଥିଲେ କୌଣସି ଅଭାବ ଅସୁବିଧା ନଥିଲା କିନ୍ତୁ ମିଲାରେପାଙ୍କୁ ଯେତେବେଳେ 7 ବର୍ଷ ହେଲା ତାଙ୍କ ବାପା ରୋଗରେ ପୀଡ଼ିତ ହେଲେ ତାଙ୍କର ପ୍ରତିକାର ପାଇଁ ଅନେକ ବୈଦ୍ୟ କବିରାଜଙ୍କ ଠାରୁ ଆଣି ଔଷଧ ସେବନ କଲେ ସେହି ଔଷଧରେ ତାଙ୍କର ରୋଗର ଉପଶମ ହେଲା ନାହିଁ ଦିନକୁ ଦିନ ରୋଗ ବଢ଼ିବାର ଲାଗିଲା ଏବଂ ତାଙ୍କ ଶରୀର ଧୀରେ ଧୀରେ ଅସୁସ୍ଥ ଆଡ଼କୁ ଗତି କଲା ନିଜର ମୃତ୍ୟୁ ନିଶ୍ଚୟ ଜାଣିପାରି ସେ ତାଙ୍କର ସାନ ଭାଇଙ୍କୁ ଡାକି ଏକ ବସିୟତ ଉଇଲ୍ କଲେ ସେଥିରେ ସେ କିଛି ସର୍ତ୍ତ ରଖିଲେ ଯିଏ ତାଙ୍କର ମୃତ୍ୟୁ ପରେ ନିଜ ପରିବାରର ଭରଣପୋଷଣ ଦାଦାଙ୍କ ହାତରେ ଦେବେ ଏବଂ ନିଜର ସଞ୍ଚିତ ଥିବା ଯେତେ ଧନ ସମ୍ପତ୍ତି ଓ ଧନବାଡ଼ି ଏ ଜମିବାଡ଼ି ସେ ଦାଦାଙ୍କ ନାମରେ କରିଦେଲେ ଏହାର କିଛି ଦିନ ପରେ ମିଲାରେପା ବାପାଙ୍କର ମୃତ୍ୟୁ ହେଲା ମୃତ୍ୟୁ ପରେ ଦାଦାଙ୍କ ଉପରେ ମିଲାରେପା ପରିବାରର ଦାୟିତ୍ୱ ରହିଲା କିନ୍ତୁ ଦାଦା କିଛି ଭଲ ଲୋକ ନଥିଲେ ସେହି ଶିଶୁ ବାଳକ ଏବଂ ବିଧବା ଭାଉଜଙ୍କୁ ଭଲ ଚକ୍ଷୁରେ ଦେଖୁନଥିଲେ ତାଙ୍କୁ ଅନେକ ଇଜ୍ଜତନା ଦେଉଥିଲେ ଗୃହ କର୍ମରେ ତାଙ୍କୁ ନିୟୋଜିତ କରିଥିଲେ ଏବଂ ଖାଇବା ପିଇବା ତାଙ୍କର ଠିକରେ ଦେଉନଥିଲେ ମିଲାରେପା ମଧ୍ୟ ତାଙ୍କ କ୍ଷେତ୍ରରେ ଯାଇ କାମ କରିବାକୁ ପଡ଼ୁଥିଲା ଦାଦାଙ୍କର ବ୍ୟବହାରରେ ତାଙ୍କ ପରିବାର ପୁରା ଅତିଷ୍ଠ ହୋଇଯାଇଥିଲେ ଯେତେବେଳେ ସେ ତେଣୁ ସେ ଭାବିଥିଲେ ନିଜର ପରିବାରକୁ ନିଜେ ଚଳାଇବା ପାଇଁ ଯେତେବେଳେ 15 ବର୍ଷ ହେଲା ସେ ଦାଦାଙ୍କ ଠାରୁ ଅଲଗା ହୋଇ ନିଜେ ନିଜ ପରିବାରର ଦାୟିତ୍ୱ ନେଲେ ଏବଂ ଦାଦାକୁ ନିଜ ପିତା ଦେଇଥିବା ଜମିବାଡ଼ି ଓ ଧନ ସମ୍ପତ୍ତି ଫେରାଇ ଦେବାକୁ କହିଲେ ମିଲାରେପାଙ୍କ ଦାଦା କିନ୍ତୁ ସମସ୍ତ ଧନ ସମ୍ପତ୍ତି ଜମିବାଡ଼ି ଦେଲେ ନାହିଁ କହିଲେ ତୁମର ଭରଣ ପୋଷଣରେ ସବୁ ଖର୍ଚ୍ଚ ହୋଇଯାଏ ଏତିକି ମାତ୍ର ଜମିବାଡ଼ି ବାକି ଅଛି ନିଅ ସେଥିରେ ନିରୁପାୟ ହୋଇ ସେହିଥିରେ ଚାଷ କାର୍ଯ୍ୟ କରି ସେ ନିଜର ଭରଣ ପୋଷଣ କଲେ ଏବଂ କିଛି ଦିନ ପରେ ତାଙ୍କ ମାତାଙ୍କ ମନରେ ଏକ ଉପାୟ ଆସିଲା ନିଜର ଦୁଃଖ କାହାଣୀ ସେ ଗ୍ରାମବାସୀମାନଙ୍କୁ ଡାକି କହିଲେ ଏବଂ ଦାଦାଙ୍କ ବ୍ୟବହାର ବିଷୟରେ ମଧ୍ୟ ତାଙ୍କୁ ଜଣାଇଲେ ଗ୍ରାମବାସୀ ସେହି ମୁଖିଆ ଲୋକମାନେ ଦାଦାଙ୍କୁ ଯାଇ ତାଙ୍କ ସମସ୍ତ ଜମି ଫେରାଇ ଦେବା ପାଇଁ ଧନ ସମ୍ପତ୍ତି ଫେରାଇ ଦେବା ପାଇଁ କହିଲେ କିନ୍ତୁ ଦାଦା ତାଙ୍କୁ ମନା କରିଦେଲେ ସେମାନେ ମଧ୍ୟ ନିରୁପାୟ ହୋଇ କିଛି ଉପାୟ କଲେ ନିରୁପାୟ ହେଲେ ଏବଂ ମିଲାରେପାଙ୍କର ଶିକ୍ଷା ପାଇଁ କିଛି ଧନରାଶି ସଂଗ୍ରହ କଲେ ଏବଂ ତାଙ୍କୁ ସ୍କୁଲ ପଠାଇ ଦେଲେ ତାଙ୍କର ମା କିନ୍ତୁ ଦାଦାଙ୍କ ପ୍ରତି ପ୍ରତିହିଂସାରେ ପ୍ରତିଶୋଧ ନେବା ପାଇଁ ଜଳୁଥିଲେ ନିଜକୁ ପିଲାମାନଙ୍କର ଦାୟିତ୍ୱ ଏବଂ ଧନୀରୁ ଗରିବ ଭାବରେ ଚଳିବା ନିଜର ଶୋଚନୀୟ ଅବସ୍ଥାରେ ଅତି ମ୍ରିୟମାଣ ଥିଲେ ସିଏ ଦାଦାଙ୍କୁ ପ୍ରତିଶୋଧ ପାଇଁ ଉପାୟ ଖୋଜୁଥିଲେ ମିଲାରେପାଙ୍କୁ ଯେତେବେଳେ 21 ବର୍ଷ ହେଲା ସେ ତାଙ୍କୁ ତନ୍ତ୍ରମନ୍ତ୍ର ବିଦ୍ୟା
ब्लैक मैजिक पाई प्रवर्ताइले एवं पाख ग्राम को जाई ब्लैक मैजिशियन ओ को शिक्षा ग्रहण करिया पाई पठाइले। तांको आदेश रे किलारेपा जाई तंत्र मंत्र विद्या शिक्षा कले एवं 4-5 वर्ष रे बहुत सारा शिक्षा करी पारिले। सेथिरे सी साधारण थारु किछि असाधारण मध्य शिखि पारिथिले, जेमिति कि आंधी तूफान सृष्टि करिवा, अग्नि संयोग करिवा, बरफपात करिवा, वर्षा करिवा, एमिति अनेक किछि। घर को फेरी आसी सी प्रतिशोध अपेक्षा रे सुजोग खोजुथिले। एहि समय रे दादांको परिवार रे तांको पुअर विवाह उत्सव आयोजन हेला। अनेक अनेक बंधु बांधव ओ ज्ञाती कुटुंब एकत्रित होइथिले सेहि उत्सव रे। एहा एक सुवर्ण सुजोग भागी मा विलेरपांको निजर तंत्र मंत्र विद्या उपयोग करिबा पई कहिले। सेठारे अति प्रबल वेगरे आंधी तूफान सृष्टि करी समस्त धन संपत्ति नष्ट कराइले एवं सेथिरे मध्य अनेक लोक प्राण हराइले। इत्ते धन जीवन एवं नाशव हेला बोली ग्रामवासी माने उत्तप्त हेले एवं ग्रामवासी मानकु समस्ते एकाठी आसी मिलेरापांकु उचित शास्ति देवा पाई रुंड हेले। मिलेरापा निजर जीवन भयरे ग्राम छाड़ीबाकु पड़िला। से अन्यत्र प्रलायन करले लुचि लुचि जाई निजर ग्रामवास मानक प्रति मध्य तांकर प्रतिशोध नवारे मनरे आसिला। कारण सी परिवार छाड़ी ग्रामठू दूर रहिले एणु तार मध्य सुजोग अपेक्षार रहिले। तार किछि दिन परे ग्रामवासी मानकर क्षेत्र फसल अमल समय आसिला। से निदर तंत्रमंत्र विद्यारे बरफपात ओ वर्षा कराई समस्त फसल पाचिला फसल को ग्राम मानकर ग्रामवासी मानकर नष्ट करदेले। तेणु से वर्ष से मानकर अनेक क्षति हेला। ग्रामवासी माने अनेक दुख कष्ट रे रहिले। यही दुईटी घटना रे एते लोकंकर प्राणहानि एवं ग्रामवासींकर अनिष्टरी अनिष्टरी से निजकु दोषी बोली भाविले। अनेक बड़ दुष्कर्म काम करिसंती ता पाई पश्चाताप कले। सेथिरु से मुक्ति पाया पाई प्रायश्चित पाई मने मने भाविले। निजर आत्मसमीक्षार सी आध्यात्मिक मार्ग को प्रवेश करिया पाई गुरु को अन्वेषण रे रहिले एवं समस्तंकर सहयोग रे गुरु को ठिकणा जानिबा को चाहिले। सेतबेले गुरु मारप्पा नाम रे जने प्रसिद्ध शिक्षक थिले जिए कि धर्मशास्त्र ध्यान साधना विषय रे ज्ञान शिष्य मानकु देउथिले। सी मध्य जने प्रसिद्ध अनुवादक थिले जहा कि तिब्बतरी तंकर सिद्धि पाई नाम थिला। सी केते थरो ओडिसा भारत वर्ष भ्रमण रे आसी
ଅନେକ ଧର୍ମଶାସ୍ତ୍ର ଶିକ୍ଷା କରିଥିଲେ ଏବଂ ସେ ସମୟରେ ଅନେକ ବୌଦ୍ଧ ଗ୍ରନ୍ଥକୁ ତିବତ ଭାଷାରେ ଅନୁବାଦ କରିଥିଲେ। ସିଏ ତାଙ୍କୁ ନିଜର ଗୁରୁ ରୂପରେ ଭାବି ମିଲାରେପା ତାଙ୍କ ମିଶିବା ପାଇଁ ଯାତ୍ରା ଆରମ୍ଭ କଲେ। ଅନେକ ସପ୍ତାହର ଯାତ୍ରା ପରେ ଯାଇ ମିଲାରେପାଙ୍କ ଗ୍ରାମ ସମୀପରେ ପହଞ୍ଚିଲେ। ସେଠାରେ ଗ୍ରାମପ୍ରାସରେ କିଛି ବାଳକ ଖେଳିବାର ଦେଖିଲେ ଏବଂ ସେମାନଙ୍କୁ ମିଲାରେପାଙ୍କ ବିଷୟରେ ପଚାରିଲେ। ସେଥିରୁ ଜଣେ ବାଳକ କହିଲା, ମିଲାରେପା କେଉଁଠି ବର୍ତ୍ତମାନ ଅଛନ୍ତି ମୁଁ ଜାଣିଛି, ମୋ ସାଙ୍ଗରେ ଆସ। ମିଲାରେପା ସେ ବାଳକ ସାଙ୍ଗରେ ଗୁରୁ ମାରପାଙ୍କୁ ମିଶିବା ପାଇଁ ଗଲେ। ସେତେବେଳେ ମାରପା ଜମିରେ କ୍ଷେତ କାମରେ ହଳ କାମ କରୁଥିଲେ ଏବଂ ମାରପାଙ୍କୁ ଦେଖି ସେ ତାଙ୍କୁ କିଛି ଦେଶୀ ପାନୀୟ ଦେଲେ ଏବଂ ବାକି ଥିବା କ୍ଷେତରେ ହଳ ଶେଷ କରି ଘରେ ମିଶିବା ପାଇଁ କହିଲେ। ଗୁରୁ ମାରପା ଘରକୁ ପ୍ରତ୍ୟାବର୍ତ୍ତନ କଲା ପରେ ହଳ କାମରେ ବ୍ୟସ୍ତ ରହିଲେ ମିଲାରେପା ଏବଂ ଜମି ଚାଷ ଶେଷ କରି ଆସିଥିବା ବାଳକ ସାଙ୍ଗରେ ଗୁରୁ ମିରେପାଙ୍କ ଘରକୁ ଗଲେ। ମାରପାଙ୍କ ଘରେ ସେ ତାଙ୍କର ନିଜର ସମସ୍ତ ବୃତ୍ତାନ୍ତ ଜଣାଇଲେ ଏବଂ ତାଙ୍କଠାରୁ ଶିକ୍ଷା ଗ୍ରହଣ କରିବା ପାଇଁ ଅନୁରୋଧ କଲେ। ମାରପା ତାଙ୍କୁ ଦୁଇଟି ସର୍ତ୍ତ ରଖିଲେ ଶିକ୍ଷାଦାନ ଦେବା ପାଇଁ। ପ୍ରଥମେ କି ମୁଁ ସିଏ ଯଦି ତାଙ୍କୁ ଶିକ୍ଷାଦାନ ଦେବେ ସିଏ ତାହେଲେ ନିଜର ଖାଇବା ପିଇବାର ବନ୍ଦୋବସ୍ତ କରିବେ ବା ସିଏ ଯଦି ଅନ୍ୟ ଗୁରୁଙ୍କ ଠାରୁ ଶିକ୍ଷାଦାନ କରିବେ ମାରପା ତାଙ୍କର ଖାଇବା ରହିବାର ବନ୍ଦୋବସ୍ତ କରିବେ। ମିଲାରେପା କିନ୍ତୁ ମାରପାଙ୍କ ଠାରୁ ଶିକ୍ଷାଦାନ କରିବେ ବୋଲି କହିଲେ ଏବଂ ନିଜର ଖାଇବା ରହିବା ବନ୍ଦୋବସ୍ତ କରିବେ। ସିଏ ଏଥିପାଇଁ ଗ୍ରାମ ଗ୍ରାମ ବୋଲି ଭିକ୍ଷା ମାଗିଲେ। ଅନେକ ଦିନ ଗଲା, ପ୍ରାୟ ବର୍ଷେ କାଳ ଭିକ୍ଷା ମାଗି ଫେରିଲେ ଏବଂ ଗୁରୁଙ୍କୁ ଆସି ଶିକ୍ଷାଦାନ ପାଇଁ ଅନୁରୋଧ କଲେ। ଗୁରୁ ତାଙ୍କୁ ଶିକ୍ଷାଦାନ ନ ଦେଇ ତାଙ୍କର ଜମିରେ ଚାଷ କାର୍ଯ୍ୟରେ ଲଗାଇଲେ ଏବଂ ଗୃହ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ କହିଲେ। ଏମିତି ପ୍ରାୟ 6 ମାସ ଚାଲିଗଲା, ଗୁରୁ ଶିକ୍ଷା ଦେଲେ ନାହିଁ। ମିଲାରେପା ଗୁରୁଙ୍କୁ ଅନୁରୋଧ କଲେ ଶିକ୍ଷାଦାନ ପାଇଁ। ସିଏ କିନ୍ତୁ କହିଲେ, ତୁମେ ପା ତନ୍ତ୍ରମନ୍ତ୍ର ବିଦ୍ୟା ଶିଖିଛ, ତୁମେ ମୋର କାମ କରିଦିଅ। କିଛି ମୋ ପାଖକୁ ଯେଉଁ ଶିଷ୍ୟମାନେ ଶିକ୍ଷା ଗ୍ରହଣ କରିବା ପାଇଁ ଆସୁଛନ୍ତି ତାଙ୍କୁ ରାସ୍ତାରେ ଅନେକ କଣ୍ଟ ଚୋର ଲୋକ ହଇରାଣ କରୁଛନ୍ତି। ତାଙ୍କର ଆଣିଥିବା ମୋ ପାଇଁ ଦକ୍ଷିଣା ଆଣିଥିବା ଗୁରୁ ଦକ୍ଷିଣା ଆଣିଥିବା ସବୁ ଛଡ଼େଇ ନେଇଯାଉଛନ୍ତି। ତୁମେ ତାଙ୍କୁ ଯାଇ କିଛି ଡରାଇ ଧମକାଇ ସେମାନଙ୍କୁ ଏଠାରୁ ଭଗାଇ ଦିଅ। ନିଜର ଅନିଚ୍ଛା ସତ୍ତ୍ୱେ ତନ୍ତ୍ରମନ୍ତ୍ରର ବିଦ୍ୟାର ଉପଯୋଗ କରିବା ପାଇଁ ଗୁରୁଙ୍କ ଆଦେଶରେ କିନ୍ତୁ ବାଧ୍ୟ ହୋଇଗଲେ ଏବଂ ପାର୍ଶ୍ୱ ଗ୍ରାମରେ ଥିବା ସେଇ ଚୋରଖଣ୍ଡ ପ୍ରକୃତି ଲୋକଙ୍କୁ ନିଜର ତନ୍ତ୍ରମନ୍ତ୍ର ବିଦ୍ୟାରେ କିଛି ଧମକେଇକି ଆସିଲି, ଡରେଇକି ଆସିଲି। ତାପରେ ଗୁରୁଙ୍କ ପାଖକୁ ଆସିଲେ ଗୁରୁ ପୁଣି କହିଲେ, ନାଇଁ ଆଉ ଗୋଟେ ପାଖ ଗାଁକୁ ଯାଇ ତାଙ୍କୁ ଯେଉଁମାନେ ବଦନାମ କରୁଛନ୍ତି ତାଙ୍କୁ ମଧ୍ୟ କିଛି ସବକ ଶିଖାଇକି ଆସ। ସେ ସେମିତି ଲୋକଙ୍କୁ ଯାଇ ତାଙ୍କୁ ମଧ୍ୟ ଡରେଇକି ଆସିଲି।
एबे गुरु को शिक्षा दान पाई अनुरोध कले। गुरु कहिले मु तुमको शिक्षा दान दिले तुम्हें मते दक्षिणा हिसाब से कौन देव। सी कहिले तुम पाखरे तो किछि नहीं, तुम्हें मो पुओ पाई गोटे घर तैयार कर दियो, सेथिरे लेरपा राजी हेले एवं गुरु गुरु सांगरे जाई से जो जगह देखाइले एवं नक्शा अनुसार गृह तैयारी करिबा पाई निजकु नियोजित कले। गुरु सेथिरे दुईटी शर्त रखी थिले, कहिले कि तुम्हें निजे ही से घर तैयारी करिब, अन्य कहार साहाज्य नेब नाही, एवं जहाँ सेथिरे सामग्री लागिब माटी बाली उड़ी माटी पत्थर इत्यादि तुम्हें निजे ही आयोजन करिब, संग्रह करिब। मिलेरेपा शिक्षा पाइबा आशरे सेथिरे हाँ भरिले एवं गृह निर्मित कार्यरे निजकु नियोजित कले। समस्त प्रकार सामग्री आयोजन करे लागि गृह निर्माण आरंभ कर। गृह निर्माण पूर्व हेबारु आगरु गुरु आसी पहुँचिले एवं मिलारपा को कहिले मोर यही जगार वस्तु दोष अच्छी, तुम्हें घर टी निजे भांगी जो जोठ सामग्री आनीच से सब फेरे दे आस, मोपाई आउ गोटे घर तैयारी करने को पड़ब। मिलेरपा से बाध्य हेले, से निर्माणाधीन थिबा घर टी भांगिबा को लागिले एवं समस्त सामग्री यथा जगार रखा पुणी नूतन जगह अनुसार नक्शा तैयारी हिसाब करने सामग्री आयोजन कले एवं निजे तैयारी करने को लागिले। थर मधरी गुरु अपूर्ण होगा आगर आसी कहले मोर यही गृह दरकार ना, मोर गोटे त्रिभुजाकार गृह दरकार। मिलेरपा ए आश्चर्य हेले कौन करे कि भाई पार नथिले, किंतु गुरु गुरु को आदेश तेणु करने को पुणी मनस्थ कले। से द्वितीय घर को भांगी समस्त सामग्री नहीं यथा जगार रखिले एवं यही त्रिभुजाकार घर पाई समस्त सामग्री आयोजन कले एवं गृह निर्माण कले। यही भितरे अनेक शिष्य आसी मध्य मारपंखाटु शिक्षत ग्रहण करी नहीं छंती। मिलेरपा केवे लुचि छपी मत भितर पशि जाइछंती समय पाई, किंतु गुरु तांकु भर्त्सना करी सेठारु अपमान दे तोड़ी देइछंती। तापरे गुरुंकर आदेश रे सी तृतीय घरटी को मध्य भांगिबारे लागि ले एवं समस्त सामग्री नहीं फेरवा को लगिले। गुरु कहिले मोर ई गोटे आ गोटे वर्गाकार गृह दरकार, तुम्हें यही घर टी करी मते उपहार स्वरूप देव। सेते बेले कु मिलेरपांकर कठिन परिश्रम करी अनेक क्षतव्यक्षत हो सारीथिला शरीर, रक्त बहुथिला, सेथिरे गुरुमा अत्यंत दुखी हो गले। से गुरु को जाई कहिले से वर्तमान बहुत असुस्थ, से गृह निर्माण करि पारिबो नाही, ताकु विश्राम दरकार। गुरु सेथिरे राजी हेले एवं विश्राम देवा पाई कहिले नेबा पाई कहिले। मारपा किछि मास विश्राम नेले
ଏବଂ ସୁସ୍ଥ ହେଲା ପରେ ସେଠୁ ଲୁଚି ଛପି ପଳାଇଲେ ଏବଂ ନିଜର ଗୁରୁଙ୍କୁ ବିନା ଆଦେଶରେ ପଳାଇଲେ ଏବଂ ନିଜର ଖାଦ୍ୟ ସଂଗ୍ରହ କରିବା ପାଇଁ ଭିକ୍ଷା କରିଲେ ଗାଁ ଗାଁ ବୁଲିକି। ଏମିତି ଗାଁ ଗାଁ ବୁଲି ଭିକ୍ଷା ମାଗିଲା ବେଳେ ଜଣେ ଧନୀ ବ୍ୟକ୍ତି ତାଙ୍କୁ ଦେଖିଲେ। ସିଏ ନୀଳରେବାଙ୍କୁ ପଚାରିଲେ, ତୁମେ ତ ପଢା ଲିଖା ପରି ଜାଣୁଛ, ଦେଖାଯାଉଛ, ତୁମେ ମୋତେ କିଛି ଧର୍ମଗ୍ରନ୍ଥ ପଢି ଶୁଣାଇଲେ ମୁଁ ତୁମଙ୍କର ଭୋଜନ ବ୍ୟବସ୍ଥା କରିବି ଏବଂ କିଛି ଧନ ଉପହାର ସ୍ୱରୂପ ଦେବି। ସେ ଧନୀ ବ୍ୟକ୍ତିଙ୍କ କଥାରେ ମିଲେରପା ରାଜି ହେଲେ ଏବଂ ତାଙ୍କୁ ଧର୍ମଶାସ୍ତ୍ର ପଢାଇ ବୁଝାଇଲେ। ସେତେବେଳେ ସେ ବୌଦ୍ଧ ଗ୍ରନ୍ଥର କିଛି ପୁସ୍ତକ ମଧ୍ୟ ପଢାଇଲେ, ପଢି ବୁଝାଇଥିଲେ। ସେଇ ପୁସ୍ତକରେ ସେ ଜାଣିବାକୁ ପାଇଲେ ଯେ ଗୁରୁ, ଯେଉଁ ଗୁରୁ ଶିକ୍ଷାଦାନ କରନ୍ତି ତାଙ୍କୁ ବିନା ଦକ୍ଷିଣାରେ କିଛି ସିଦ୍ଧି ପ୍ରାପ୍ତ ହେବ ନାହିଁ। ଗୁରୁ ଯଦି ଦକ୍ଷିଣା ଯାହା ମାଗିବେ ମଧ୍ୟ ତୁମେ ଦେବାକୁ ବାଧ୍ୟ। ଶରୀରର କୌଣସି ଅଙ୍ଗ ମାଗିଲେ ବି ତୁମେ ବିନା କୁଣ୍ଠାରେ ଦାନ ଦେବା କଥା। ସେଥିରେ ମିଲେରାପାଙ୍କର ମନ ପରିବର୍ତ୍ତନ ହେଲା। ସେ ଗୁରୁ ମାରାପାଙ୍କ ପାଖକୁ ଫେରି ଆସି ନିଜର ଭୁଲ ପାଇଁ କ୍ଷମା ପ୍ରାର୍ଥନା କଲେ ଏବଂ ଗୃହ ନିର୍ମାଣ ପାଇଁ ନିଜକୁ ସ୍ଥିର କଲେ। ଏହି ସମୟରେ ମଧ୍ୟ ଅନେକ ଶିଷ୍ୟ ଆସି ମାରାପାଙ୍କ ଠାରୁ ଶିକ୍ଷା ଗ୍ରହଣ କରିଥିଲେ। ସିଏ ମିଲେରାପାଙ୍କୁ କୌଣସି ଶିକ୍ଷା ଦେବାର ଆଶା କ୍ଷୀଣ ଥିଲା, ତେଣୁ ଗୁରୁମା ମିଲେରାପାଙ୍କୁ ଆଉ ଜଣେ ଗୁରୁଙ୍କ ପାଖକୁ ଶିକ୍ଷାଦାନ ପାଇଁ ପଠାଇଲେ। ସିଏ ଗୁରୁ ଜଣଙ୍କ ହଉଛନ୍ତି ଯିଏକି ମାରାପାଙ୍କ ଠାରୁ ଆଗରୁ ଶିଷ୍ୟତ୍ୱ କରିଥିଲେ, ଶିଷ୍ୟତ୍ୱ ଗ୍ରହଣ କରି ଯାଇଛନ୍ତି, ସିଏ ଏବେ ଶିକ୍ଷାଦାନ କରୁଛନ୍ତି। ଗୁରୁ ମାରାପାଙ୍କ ନାମରେ ସେ ପତ୍ରଟି ଲେଖିଥିଲେ। ସେହି ପତ୍ର ନେଇ ମିଲେରାପା ବିନା ଗୁରୁଙ୍କ ପରମିସନରେ ଯାଇ ନୂତନ ଗୁରୁଙ୍କ ପାଖକୁ ଗଲେ ଏବଂ ଗୁରୁମା ଦେଇଥିବା ପତ୍ରକୁ ଦେଖାଇଲେ। ପତ୍ରଟି ତ ଗୁରୁଙ୍କ ନାମରେ ଲେଖା ହେଇଛି, ସେ ନିଜର ଗୁରୁଙ୍କର ପତ୍ର ପାଇ ମିଲେରାପାଙ୍କୁ ଶିକ୍ଷା ଦେବା ପାଇଁ ରାଜି ହେଲେ ଏବଂ ଶାସ୍ତ୍ର ଜ୍ଞାନ ଶିକ୍ଷା ଦେଲେ। ଶିକ୍ଷାଦାନ କିଛି ଦେଲା ପରେ ତାଙ୍କୁ ଧ୍ୟାନ ପାଇଁ ମଧ୍ୟ ଏକ ଜାଗା ଦେଲେ। ସେଠି ବସି ମିଲେରାପା ଯାଇ ଧ୍ୟାନ କଲେ। ସେଠି ଧ୍ୟାନ ବେଳେ ତାଙ୍କ ଠିକରେ ମନ ଲାଗୁନଥିଲା, କିନ୍ତୁ ଆଉ କିଛି ଉପାୟ ନଥିଲା। ଇଆଡ଼େ ମାରାପା ଜାଣିପାରିଲେ କି ମିଲେରାପା ଯାଇ ସେଠାରେ ବିଦ୍ୟା ଶିକ୍ଷା କରୁଛନ୍ତି, ସିଏ ଏକ ଶିଷ୍ୟକୁ ପଠାଇ ସେ ତାଙ୍କ ପୁରୁଣା ଶିଷ୍ୟ ଓ ମିଲେରାପାଙ୍କୁ ଡକାଇ ପଠାଇଲେ ତାଙ୍କ ସହିତ ମିଶିବା ପାଇଁ। ଗୁରୁଙ୍କର ଚିଠି ପାଇ ସେ ଦୁଇ ଜଣ ଆସିଲେ ଏବଂ ମିଲେରାପାଙ୍କୁ ଦେଖି ମାରାପା ବହୁତ ତିରସ୍କାର କଲେ। ତୁମେ ମୋର ବିନା ଆଦେଶରେ କେମିତି ଏଠୁ ପଳାଇଲ? ଆଉ ତାଙ୍କର ପୁରୁଣା ଶିଷ୍ୟଙ୍କୁ ମଧ୍ୟ ପଚାରିଲେ, ତୁମେ ମୋର ବିନା ଆଦେଶରେ କେମିତି ତାଙ୍କୁ ଶିକ୍ଷା ଦେଉଛ? ତୁମେ ମଧ୍ୟ ଏଥିରେ ଅପରାଧୀ। ସିଏ କହିଲେ କି ମୁଁ ଏମିତି ପତ୍ର ପାଇ ତାଙ୍କୁ ସ୍ୱୀକାର କରିଥିଲି ଶିଷ୍ୟ ହିସାବରେ। ସେଥିରେ ସେ ଯାଇ ଗୁରୁ ମାଙ୍କ ଉପରେ ମଧ୍ୟ କ୍ରୋଧ ଜଣାଇଲେ। ଗୁରୁମା ଘର ଭିତରେ ଲୁଚି କବାଟ ବନ୍ଦ କରି ରହିଲେ। ସମସ୍ତ ଘଟଣା ହେଲା ପରେ
ମାରପା ଆଉ ତାଙ୍କ ପୁରୁଣା ଶିଷ୍ୟ ବସି କିଛି କଥୋପକଥନ ହେଲେ ଏବଂ ଏଇ ଭିତରେ ଲେରାପା ତାଙ୍କର ନୂଆ ଗୁରୁଙ୍କୁ କହିଥିଲେ ଯେ ମୁଁ ଆଉ ଏଠି ରହିପାରିବିନି, ନିଶ୍ଚୟ ଆତ୍ମହତ୍ୟା କରିବି। ସେଇ କଥା କହି ସେଇ କଥା ସିଏ ମଧ୍ୟ ଗୁରୁ ମାରପାଙ୍କୁ ତାଙ୍କ ଶିଷ୍ୟ ପୁରୁଣା ଶିଷ୍ୟ କହିଲେ। ଏଥିରେ ନିଜକୁ ପରିବର୍ତ୍ତନ ହେଲା ହୃଦୟରେ ଗୁରୁ ମାରପାଙ୍କର, ସିଏ ମିଲେରାପାଙ୍କୁ ଶିକ୍ଷାଦାନ କରିବା ପାଇଁ ରାଜି ହେଲେ। ତାପରେ ସିଏ ମିଲେରାପାଙ୍କୁ କହିଲେ, ତୁମେ ମୋର ଜଣେ ଉତ୍ତମ ଶିଷ୍ୟ, ତୁମେ ଯେଉଁଦିନ ମୋତେ ପ୍ରଥମେ ଆସି ଜମିରେ ଦେଖା କଲ ତାର ପୂର୍ବ ରାତ୍ରି ମୁଁ ଏକ ସ୍ୱପ୍ନ ଦେଖିଥିଲି। ତୁମେ ମୋ ପାଖକୁ ଶିଷ୍ୟତ୍ୱ ପାଇଁ ଆସୁଛ, କିନ୍ତୁ ତମେ ଯେତେ ବଡ଼ ଅପରାଧ କରିଛ, ତୁମ ଲାଗି ଏତେ ଲୋକ ମୃତ୍ୟୁବରଣ କରିଛନ୍ତି, ଗ୍ରାମବାସୀ ମାନଙ୍କ ଅନିଷ୍ଟ କରିଛ, ଅବିଦ୍ୟା ପଥରେ ଯାଇଛ, ତାର ପ୍ରାୟଶ୍ଚିତ ପାଇଁ ତୁମକୁ ଏତେ ସବୁ କଷ୍ଟ ସହିବାକୁ ପଡ଼ିଲା। ବର୍ତ୍ତମାନ ମୁଁ ତୁମକୁ ଶାସ୍ତ୍ର ଶିକ୍ଷା ଦେବି ଏବଂ ତାଙ୍କୁ ଅନେକ ଶାସ୍ତ୍ର ଜ୍ଞାନ ଶିକ୍ଷା ଦେଲେ। ତାପରେ ସେ ତାଙ୍କ ଗ୍ରାମ ପାଖରେ ଏକ ପାହାଡ଼ ଗୁମ୍ଫାରେ ନେଇ ଧ୍ୟାନ କରିବା ପାଇଁ କହିଲେ। ଲେରେପା ସେଠାରେ ଯାଇ ପ୍ରାୟ ବର୍ଷେ କାଳ ଧ୍ୟାନ କଲି। ସେତେବେଳେ ଦିନେ ଗୁରୁ ଓ ଗୁରୁମା ତାଙ୍କ ପାଖକୁ ଭେଟ କରିବାକୁ ଗଲେ ଏବଂ ତାଙ୍କୁ ଡାକିଲେ। ନିଜର ଅନିଚ୍ଛା ସତ୍ତ୍ୱେ ସେ ଗୁମ୍ଫାରୁ ବାହାରିକି ଆସିଲେ, ଗୁରୁଙ୍କୁ ପ୍ରଣାମ କଲେ ଏବଂ ଗୁରୁମା ତାଙ୍କୁ ଏକ ସ୍ୱାଦିଷ୍ଟ ଭୋଜନ ନେଇଥିଲେ ତାଙ୍କୁ ଦେଲେ। ତାଙ୍କଠାରୁ ଗୁରୁ ଗୁରୁମା ବିଦାୟ ନେଲେ ଏବଂ ଧ୍ୟାନ କରିବା ପାଇଁ ପ୍ରବର୍ତ୍ତାଇଲେ। ସେଇ ଗୁମ୍ଫା ଭିତରେ ପୁଣି ମିଲେରାପା ଯାଇ ଧ୍ୟାନରେ ନିମଗ୍ନ ହେଲେ। ଏମିତି ଅନେକ ମାସ ଧ୍ୟାନ କଲା ପରେ ତାଙ୍କ ରାତିରେ ଏକ ସ୍ୱପ୍ନ, ଦେବୀ ସ୍ୱପ୍ନ ହେଲା। ଦେବୀ ତାଙ୍କୁ କହିଲେ, ତୁମର ଆତ୍ମଜ୍ଞାନ ପ୍ରାପ୍ତ ହୋଇଛି, ତୁମେ ବୁଦ୍ଧତ୍ୱ ପ୍ରାପ୍ତି ପାଇଁ ତୁମର ଗୁରୁ ପାଖକୁ ଯିବାକୁ ପଡ଼ିବ। ଏବଂ ସକାଳେ ଯେତେବେଳେ ସ୍ୱପ୍ନ ଭାଙ୍ଗିଲା, ସିଏ ଗୁରୁ ମାରପାଙ୍କ ପାଖକୁ ସ୍ୱପ୍ନ ବିଷୟରେ କହିବା ପାଇଁ ଗଲେ। ଗୁରୁ ମାରପାଙ୍କୁ ସିଏ ଦେବୀ ମାଙ୍କର ସ୍ୱପ୍ନ ବିଷୟରେ କହିଲେ। ସିଏ ମାରପା ତାଙ୍କର ସେ ବୁଦ୍ଧତ୍ୱ ପ୍ରାପ୍ତି ବିଷୟରେ, ନଲେଜ ବିଷୟରେ ଜାଣିବା ପାଇଁ ନିଜର ଧର୍ମ ପୁସ୍ତକ ଖୋଜିଲେ, କିନ୍ତୁ ସେ କହିପାରିଲେ ନାହିଁ, କିଛି ଜାଣିପାରିଲେ ନାହିଁ। ତେଣୁ ସେ ମନସ୍ଥ କଲେ ତାଙ୍କ ନିଜର ଗୁରୁ ଯିଏ ନରୋପା ତାଙ୍କ ପାଖକୁ ଯିବା ପାଇଁ। ଅନେକ ଦିନ ଦୁଇ ଜଣ ମିଶି ଗୁରୁ ନରୋପା ପାଖକୁ ଗଲେ। ସେତେବେଳେ ନରୋପା ଭାରତ ଆଉ ନେପାଳ ମଧ୍ୟରେ ହିମାଳୟରେ ନିଜର ଆଶ୍ରମରେ ଥିଲେ। ଅନେକ ଦିନ ଯାତ୍ରା ପରେ ସେଠି ସେ ଯାଇ ପହଞ୍ଚିଲେ ଏବଂ ମିଲେରାପାଙ୍କର ଦେବୀ ମାଙ୍କର ସ୍ୱପ୍ନ ବିଷୟରେ ତାଙ୍କୁ କହିଲେ। ନରୋପା ଏହି ଦେବୀ ମାଙ୍କର ସ୍ୱପ୍ନ ବାଣୀକୁ ବୁଝିପାରିଲେ ଏବଂ ଅତ୍ୟନ୍ତ ଖୁସି ହେଲେ। ସିଏ ବହୁତ ବହୁତ ଆଶୀର୍ବାଦ ଦେଲେ ମିଲେରାପାଙ୍କୁ ଏବଂ କହିଲେ, ତୁମ ଭଳିଆ ପୁତ୍ର ପାଇ ତିବ୍ବତ ଆଜି ଧନ୍ୟ ହୋଇଛି, ମୁଁ ତିବ୍ବତ ମାଆକୁ ମଧ୍ୟ ପ୍ରଣାମ କରୁଛି, ତୁମ ଭଳିଆ ସନ୍ତାନ ପାଇକି ତୁମେ ବର୍ତ୍ତମାନ ବୁଦ୍ଧତ୍ୱ ପ୍ରାପ୍ତ ହେଲ, ଆଉ ତୁମ ଜୀବନ ସାରା ତୁମେ ଏଇ ଧର୍ମଶାସ୍ତ୍ର ଆଉ ଧ୍ୟାନ ସାଧନା ପ୍ରଚାର କରିବ। ଏଥିରେ ଗୁରୁ ମାରପା ବି ମଧ୍ୟ ଖୁସି ହେଲେ ଏବଂ ନିଜ ଗୁରୁଙ୍କ ଠାରୁ ବିଦାୟ ନେଇ ଘରକୁ ଫେରିଲେ।
ଅନେକ ଦିନ ଯାତ୍ରା ପରେ ଆସି ଗ୍ରାମରେ ପହଞ୍ଚିଲେ। ସେତେବେଳକୁ ତାଙ୍କର ପୁତ୍ରର ମୃତ୍ୟୁ ହୋଇଯାଇଥିଲା ଏବଂ ସେ ନିଜକୁ ଅସହାୟ ମନେ କରୁଥିଲେ। ସେ ମଧ୍ୟ ମିଲେରାପାଙ୍କୁ କହିଲେ, ତୁମେ ମୋର ଏହି ଆଶ୍ରମରେ ମୋର ମୃତ୍ୟୁ ପରେ ଶିକ୍ଷାଦାନ କରିବ ଏବଂ ଅନେକ ବାକି ଶାସ୍ତ୍ର ଜ୍ଞାନ ଦେଲେ। ତାପରେ ଧ୍ୟାନ କହିବା ପାଇଁ କହିଲେ, ଅଭ୍ୟାସ କରିବା ପାଇଁ। ମିଲେରାପା ଯାଇ ଧ୍ୟାନ କଲେ। ଧ୍ୟାନ ବେଳେ ପୁଣି ଆସି ସ୍ୱପ୍ନ ଦେଖିଲେ କି ତାଙ୍କ ମାଆଙ୍କର ମୃତ୍ୟୁ ହୋଇଯାଇଛି ଏବଂ ପରଦିନ ଆସି ଗୁରୁଙ୍କୁ ସେୟା କହିଲେ କି ମୋର ଏମିତି ସ୍ୱପ୍ନରେ ଆଉ ମୁଁ ଗ୍ରାମକୁ ଯିବି। ଗୁରୁ କହିଲେ, ତୁମେ ବର୍ତ୍ତମାନ ସେଠାରୁ ଯାଇ ତାପରେ ଗାଁ ଗାଁ ବୁଲି ଏହି ଧର୍ମଶାସ୍ତ୍ର ଧ୍ୟାନ ସାଧନା ବିଷୟରେ ଲୋକଙ୍କୁ ବୁଝାଇବ, ଜ୍ଞାନ ବାଣ୍ଟିବ। ଗାଁରେ ପହଞ୍ଚି ତାଙ୍କର ବେଳକୁ ତାଙ୍କର ମାଆର ମୃତ୍ୟୁ ହୋଇଯାଇଥିଲା। ତାଙ୍କର କ୍ରିୟାକର୍ମ କଲେ, ଭଉଣୀ ମଧ୍ୟ ପାଗଳ ଭଳି ହୋଇଯାଇଥିଲା। ସେ ତାଙ୍କର ବାକି ଯାହା ଥିଲା ଧନବାଡ଼ି ଦାଦାଙ୍କୁ ଦେଇଦେଲେ। ଦାଦା ମଧ୍ୟ ନିଜର ଭୁଲ ବୁଝିପାରିଲେ ଏବଂ କ୍ଷମା ମାଗିଲେ ଏବଂ ତାପରେ ସିଏ ଗ୍ରାମ ଗ୍ରାମ ବୁଲି ଏମିତି ଧର୍ମ ପ୍ରଚାର କାମ କଲେ ଯାହା ଗୁରୁ ତାଙ୍କୁ ଆଦେଶ ଦେଇଥିଲେ। ଆଉ ତାଙ୍କର 85 ବର୍ଷ ବୟସରେ ମୃତ୍ୟୁ ହୋଇଥିଲା। ସିଏ ତାଙ୍କର ଶିଷ୍ୟମାନଙ୍କୁ କହିଥିଲେ, ଏହି ସମୟ ୟା ପୂର୍ବରୁ ଗୁରୁ ମାରପାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଥିଲା ଏବଂ ଆଉ ତାଙ୍କର ଦାୟିତ୍ୱ ମିଲେରାପା ନେଇଥିଲେ ଏବଂ ଗ୍ରାମ ଗ୍ରାମ ଯାଇ ସେ ସବୁ ଧର୍ମ ପ୍ରଚାର କରୁଥିଲେ। ନିଜର ମୃତ୍ୟୁ ହେବା ଆଗରୁ ସେ ତାଙ୍କର ପ୍ରଧାନ ଶିଷ୍ୟ କହିଥିଲେ କି ମୋର ମୃତ୍ୟୁ ପରେ ମୋ ଆସନ ତଳେ ଯାହା ଧନ ସମ୍ପତ୍ତି ଥିବ ତୁମେ ଲୋକମାନଙ୍କୁ ବାଣ୍ଟିଦେବ ପ୍ରସାଦ ହିସାବରେ। ମିଲେରାପାଙ୍କର ମୃତ୍ୟୁ ପରେ ତାଙ୍କ ଆସନ ତଳୁ ତାଙ୍କ ଶିଷ୍ୟମାନେ ଖୋଜିକି ପାଇଲେ ସେଥିରେ ଖଣ୍ଡିଏ ବସ୍ତ୍ର ଏବଂ କିଛି ମିଶ୍ରୀ ପ୍ରସାଦ ଥିଲା, ଆଉ ଗୋଟିଏ ଛୁରୀ ଥିଲା। ତେଣୁ ତାଙ୍କର ସେଇ ଶିଷ୍ୟ ସବୁ ଭକ୍ତମାନଙ୍କୁ ସେ ଛୁରୀରେ ସେ ବସ୍ତ୍ର କାଟି ଏବଂ କିଛି ମିଶ୍ରୀ ପ୍ରସାଦ ଦେଇ ଦେଉଥିଲେ। କିମ୍ବଦନ୍ତି ଅଛି କି ସେ ବସ୍ତ୍ର ଆଉ ମିଶ୍ରୀ କେବେ ଶେଷ ହେଉନଥିଲା। ଏହି ଥିଲା ମହାତ୍ମା ବୁଦ୍ଧ ମିଲେରାପାଙ୍କ କାହାଣୀ। ବର୍ତ୍ତମାନ ଆମେ ଏହି କାହାଣୀରୁ କଣ ଶିକ୍ଷା ପାଉଛେ ସେଇଟା ଟିକେ ଦେଖିବା। କାରଣ ଏତେ ଜଣ ମହାନ ପୁରୀ, ଏ କାହାଣୀ ସହଜ ହେଲେ ମଧ୍ୟ ତା ଭିତରେ ଅନେକ ଗୃଢ ରହସ୍ୟ ରହିଛି, ଆଧ୍ୟାତ୍ମିକତା ରହିଛି। ପ୍ରଥମେ ତ ସବୁର କାହାଣୀର ଖଳନାୟକ ହେଲେ ତାଙ୍କର ଦାଦା, ଯିଏକି ଏକ ନିରୀହ ବିଧବା ଆଉ ଶିଶୁମାନଙ୍କୁ ନିର୍ଯାତନା ଦେଲେ, ଭାଇ ପ୍ରତି ଶତ୍ରୁତା ବ୍ୟବହାର କଲେ, ଦୁଇ ଭାଇଙ୍କ ସମ୍ପତ୍ତିରେ ତାଙ୍କର ଲୋଭ ହେଲା ଏବଂ ଗ୍ରାମବାସୀମାନଙ୍କର କଥାମାନଙ୍କୁ ମଧ୍ୟ ଶୁଣିଲେ ନାହିଁ। ଏହି ନିରୀହ ଆଉ ବିଧବା ନିଶହା ମହିଳାଙ୍କୁ ସେ ପୀଡ଼ା ଦେବା ପାଇଁ ଦେଇଥିବାରୁ ଅନେକ ପାପରେ ଭାଗି ହେଲେ। ଶାସ୍ତ୍ରରେ ଯାହା କହିଛି, ପରୋପକାର ପୂର୍ଣ୍ଣାୟ ପାପାୟ ପରପୀଡ଼ନାୟ, ତେଣୁକରି ତାଙ୍କର ସେଇ ପୁଅ ବାହାଘରେ ଏମିତି ସେ ଅନିଷ୍ଟ ହେଲା। ମିଲେରାପା ନ କରିଥିଲେ ବି ତାଙ୍କ ଜୀବନରେ କର୍ମଫଳର ନିଜ ପାପର ନିଶ୍ଚୟ ଭୋଗ କରିଥାନ୍ତି। ତାପରେ ମିଲେରାପା ମା, ଯିଏକି ଧନୀରୁ ଗରିବ ହେଲେ ଏବଂ ଏତେ କଷ୍ଟ ସହିଲେ,
ସିଏ ଦାଦାଙ୍କୁ କ୍ଷମା ଦେବା ବଦଳରେ ସିଏ ତାଙ୍କର ପ୍ରତିଶୋଧ ନେଲେ ଏବଂ ପୁଅକୁ ମଧ୍ୟ ଅବିଦ୍ୟାରେ ତନ୍ତ୍ରମନ୍ତ୍ର ବିଦ୍ୟାରେ ପ୍ରେରିତ କଲେ, ଯେଉଁଟାକି ଖରାପ କାମ। ସିଏ ତାଙ୍କୁ ବୁଝିବା କଥା ଯେ ଜୀବନରେ ସୁଖ ଦୁଃଖ ଆସେ, ହସକାନ୍ଦ ଭଲ ମନ୍ଦ ଅଛି। ଗୁରୁ ମିଳିରାପା ବି ମଧ୍ୟ ତାଙ୍କ ଧ୍ୟାନରେ ଧ୍ୟାନ ପ୍ରଚାରରେ କହନ୍ତି, ଜୀବନ ହେଲା ସମୁଦ୍ରରେ ଢେଉ ଭଳି। ସମାଜରେ ସୁଖ ଦୁଃଖ ଲାଗି ରହିବ, ତେଣୁ ତମେ ତୁମର ଧର୍ମ ପଥ କେବେ ଛାଡ଼ିବା ନାହିଁ। କିନ୍ତୁ ମିଳିରାପାଙ୍କ ମାଙ୍କର ସିଏ ଅଲଗା ଥିଲା, ନିଜକୁ ଦୁର୍ବଳ ବୋଲି ଭାବିଲେ। ତେଣୁ ଶାସ୍ତ୍ରରେ ଲେଖିଛି, ବୁଭୁକ୍ଷିତଂ କି ନ କରୁତି ପାପଂ କ୍ଷୀଣା ଜନହା ନିଷ୍କରୁଣା ଭବନ୍ତି। ଯିଏ ଭୋକିଲା ଅଛି ସିଏ କ'ଣ ବା ପାପ ନ କହିପାରେ, ଆଉ ଯିଏ ଦୁର୍ବଳ ଲୋକ ତା ପାଖରେ କରୁଣା ନଥାଏ। କିନ୍ତୁ ଆମେ ଯଦି ଆମର ସେଇ ପୁରାଣ ରାମାୟଣ ମହାଭାରତ କଥା ଶୁଣିବା, କୁନ୍ତୀ ତାଙ୍କର ଧର୍ମପଥରୁ କେବେ ବିଚ୍ୟୁତ ହୋଇନଥିଲେ। ତାଙ୍କୁ ତାଙ୍କ ଭାଇ କୌରବ ବଂଶ ଦୁର୍ଯ୍ୟୋଧନ ଆଦି କେତେ ହଇରାଣ କରିଥିଲେ ତାଙ୍କ ପରିବାରକୁ, ତଥାପି ସିଏ କହୁଥିଲେ ମୋ ଭାଗ୍ୟରେ ଅଛି। କହନ୍ତି, ଧନ୍ୟ ସେ କହିବ ବିପତ୍ତି କି ମନେ ପକାଇ ଦିଏ ଶ୍ରୀପତି କି। ତେଣୁ ତାଙ୍କର ଯେତେବେଳେ ଯେତେବେଳେ ବିପଦ ପଡ଼ିଛି ସିଏ କୃଷ୍ଣଙ୍କୁ ସ୍ମରଣ କରୁଥିଲେ। ଆଉ ଆମର ମାତା ସୀତା ଯେତେବେଳେ ନିର୍ବାସିତ ହୋଇଗଲେ, ସିଏ ବାଲ୍ମୀକି ଆଶ୍ରମରେ ରହିଥିଲେ, ସେତେବେଳେ ସେ ଅନ୍ତଃସତ୍ତ୍ୱା ଥିଲେ। ସେତେବେଳେ ମଧ୍ୟ ସିଏ ନିଜର ଭାଗ୍ୟକୁ ନିନ୍ଦା କରିଥିଲେ, ନିଜ କର୍ମଫଳକୁ ଭୋଗୁଛନ୍ତି ବୋଲି ଭାବିଥିଲେ, ରାମଚନ୍ଦ୍ରଙ୍କୁ କିଛି ଦୋଷ ଦେଇନଥିଲେ। କହିଲେ, ବାମ ହୋଇଛି ମୋର ଏଥକୁ ବିଧି, କାନ୍ତ ମୋ ସହଜେତ କରୁଣା ନିଧି। ତାଙ୍କ ରାମଚନ୍ଦ୍ର ହେଉଛନ୍ତି କରୁଣାର ସାଗର, ମୋର ଭାଗ୍ୟ ଖରାପ ଥିଲା ତେଣୁ ମୁଁ ଏଠାକୁ ଆସିଲି ରାଜପ୍ରାସାଦ ଛାଡ଼ି। ଆଉ ଯଦି ଆମର ଏ ଦୁଇ ଦାଦାଙ୍କ ପରିବାର ଆଉ ମିଳିରାମଙ୍କ ମା ଧର୍ମ ମାର୍ଗରେ ପ୍ରେରିତ ହୋଇଥାନ୍ତେ, ସିଏ ପ୍ରତିଶୋଧ ବଦଳରେ ତାଙ୍କୁ କ୍ଷମା କରିଦେଇଥାନ୍ତି। ମିଳିରାପା ଏଙ୍କର କଣ ଭଲ ଗୁଣ ରହିଲା ବୁଦ୍ଧତ୍ଵ ପ୍ରାପ୍ତିରେ? ସିଏ ବାଲ୍ମୀକି ମହର୍ଷି ପରି ଦସ୍ୟୁ ରତ୍ନାକରରୁ ଏତେ ବଡ ଋଷି ହୋଇପାରିଲେ, ନିଜର ପଶ୍ଚାତାପ କଲେ ପାପ ପାଇଁ ଏବଂ ପ୍ରାୟଶ୍ଚିତ ମଧ୍ୟ କଲେ, ନିଜ କର୍ମଫଳ ଭୋଗିଲେ। ଗୁରୁ ତାଙ୍କୁ ସେହି ମାର୍ଗରେ ନେଲେ, ଅନେକ କଷ୍ଟ ସହିଲେ, ତାପରେ ସିଏ ନିଜକୁ ମନ ପରିବର୍ତ୍ତନ କଲେ, ନିଜର ଅନ୍ତରାତ୍ମାର ଆବାଜ ଶୁଣିଲେ। ସେ ଯେତେବେଳେ ଆତ୍ମସମୀକ୍ଷା କଲେ, ମନର ଗଭୀର ଧୋକା ଖାଇଥିଲେ, ସେଥିରେ ସେ ପରିବର୍ତ୍ତନ ହେଲେ ଏବଂ ଆଧ୍ୟାତ୍ମିକ ମାର୍ଗରେ ନିଜରୁ ଶିକ୍ଷାଦାନ ନେଇ ଗୁରୁଙ୍କ ଆଜ୍ଞାରେ ସେବା କଲେ। ଏହି ଆଧ୍ୟାତ୍ମିକ ସେବା କଲେ ଲୋକଙ୍କୁ ବୁଦ୍ଧତ୍ଵ ପ୍ରାପ୍ତି ପରେ ଧର୍ମ ଜ୍ଞାନ ଏବଂ ଧ୍ୟାନ ସାଧନା ବିଷୟରେ ଶିକ୍ଷା ଦେଲେ। ଆଉ ଗୃହ ଜଞ୍ଜାଳ ଭିତରେ ନିଜକୁ ଦୂରରେ ରଖିଲେ। ସେଥିପାଇଁ ବ୍ରହ୍ମର୍ଷି ପତିଜୀବୀ ମଧ୍ୟ କହନ୍ତି, ତୁମର ପାପ କର୍ମରୁ ଫଳ ଭୋଗ ନିବୃତ୍ତ ହେବା ପାଇଁ ତୁମକୁ ତିନୋଟି ମାର୍ଗ ଦରକାର। ପ୍ରଥମ ମାର୍ଗ ହେଲା ପଶ୍ଚାତ୍ତାପ ଆଉ ପ୍ରାଶ୍ଚିତ, ତାପରେ ପରିବର୍ତ୍ତନ ଏବଂ ସେବା, ଆଧ୍ୟାତ୍ମିକ ସେବା, ଯେଉଁଟା ଯେମିତି
राजा अशोक आमर कलिंग युद्ध पर एत लोकंर मृत शरीर एवं रक्तर नदी देखि निजर पश्चाताप होता एवं तांकर हृदय परिवर्तन होता से बौद्ध धर्म ग्रहण कले निजर हृदय ये सब एक परिवर्तन हला बौद्ध धर्म ग्रहण करी सी ताकु मध्य प्रचार प्रसार कले तापरी गुरु मारप्पांकर दृढ़ संकल्प थिला बहुत धैर्य थिला एवं आत्मविश्वास थिला साधना करुथिले निरंतर समय देउथिले एमिती अनेक फळरे अनेक तेणु तांकर से बुद्धत्व प्राप्तिर मार्ग सहायक होता निजर अध्यवसाय एवं मनर नियंत्रण रे से इत्ते बड़ काम करी पारिले बुद्धत्व प्राप्त करिवा किसी कम कथा नुहे एत्ते बड़ पाप काम करी आउ निजगु उत्सर्गीकृत करी पारिथिले सेथिपाई दृढ़ संकल्प बा मनर नियंत्रण बहुत जरूरी थिला सेमिति मनकुरु नियंत्रण करिवा पाई महर्षि पत्रीजी कहती दुईटी मास्त एक तो विवेक द्वारा करिवे द्वितीय रे वैराग्य द्वारा तेणु निजर विवेक केमिति आमे आमर विवेक ही मन को कंट्रोल करियंत्रित करवेक को कंट्रोल केमिति करिव सेथिरे लेखा होई बिनु साधु संग विवेक ना होई राम कृपा बिना सुलभ ना सोई। तुलसीदास जी रामायण रे लिखिछंती जे बिना साधु संगरे तुमर विवेक हेबो नाही सेइतिपई आमर गुरुपत्री जी कहंती स्पिरिचुअल सोसाइटी आमर मूवमेंट रे कि सदावेळे ध्यान करिबा आउ सज्जन संगत आचार्य संगत करिब एवं आध्यात्मिक प्रचार प्रसार करिब जेउठा कि आम गुरु बिलारापा मध्य करुथिले आगुरु। द्वितीय रहला वैराग्य। वैराग्य माने राग रहित बहुत प्रति आसक्ति नहीं हवा नहीं आमर से सांसारिक मोहमायारु आसक्ति रहिबा कथा नुहे बरं वैराग्य हब एतिरु आमर से जो षडरिपु अच्छी काम क्रोध लोभ मोह मद मत्सर्य से वैराग्य हब सीए तुमको कंट्रोल करिवा कथा नुहे तुम्हें ताकु कंट्रोल रख अहंकार को ताहले तुमर वैराग्य प्राप्त हेब एवं दया क्षमा करुणा सेवा यही भल गुण गुड़िक रहिले तुम मन को कंट्रोल करि पारिबो आउ निरंतर गुरुंक सान्निध्य रे रहिबो एवं सत्संग सजन संगत ये सब करि पारिबो। तुलसीदास मध्य अन्य जगह रे लिखिछंती साठ भी सुधरती साधु संग पाई पारस परस उधातु सुहाई माने कौन सी उधातु माने खराब पदार्थ जदि सुना बनी जाए पारस स्पर्श रे आसी सेमती बिलेरापा मध्य गुरु मारापांक संस्पर्श रे आसी एक बुद्धत्व प्राप्त करी पारी थिली। आउ आमर भागवत रे मध्य लेखा अछि
जे करई साधु संग तरई से भव तरंग भव तरंग रु पारि हवा पाई साधु संग निहाती दरकार जोटा कि आम स्पिरिचुअल सोसाइटी रे स्पिरिचुअल पिरामिड स्पिरिचुअल सोसाइटी मूवमेंट रे गुरु मंत्र संस्कृत रे मध्य लेखा अच्छी अस्मभि जाति देवतं महति सुप्रतिष्ठितं कौनसी महत साधु संतंक द्वारा प्रतिष्ठित पत्थर टी को मध्य लोक मैंने पूजा करमती मारप्पा संस्पर्शे आसी बिलेरप्पा मध्य जड़े मेहयोगी हो पारि तेणु मारप्पा मध्य जड़े सद्गुरु थी एवं बुद्धत्व प्राप्त कर आपण मानक प्रणाम जनावि धन्यवाद। धन्यवाद प्रफुल्ल अंकल, बहुत बहुत सुंदर रूपरे प्रफुल्ल अंकल बहुत बहुत सुंदर रूपरे सबु इत्ते भलो से बुझे दे चंती आउ इत्ते भलो भलो पॉइंट करा लास्ट जो रखी चंती बहुत ही आनंदित कर दे चंती समस्त को सबुठ भल मत यहाँ जो लगला जो मेलरप्पा स्टोरी को विषय से जो कहले जो से धोखा पाइले लाइफ रे दादा सब संपत्ति नहीं गले मान को धोखा दिले तापर इत्ते दुख पाई से गोटे खोजरे बाहर ले। तो मु एडा भावुची जे बहुत थे मु देखी जिते भी लोग काउंसलिंग आसती तो किछी ना किछी गोटे दुख नहीं कि से आसती किए मत धोखा देदेला ना किए मत बहुत अपमान करदेला ना मु सबुठ भल आने ही मो सांग बहुत माने धोखा करुंती अपमान करुंती छल करुंती मिछटारे मो ना कि कही दौंती एमती ही प्राय लोक आसती। तो सही देखु फ्रेंड्स जो मिलेरप्पा जो इत्ते लाइफ रे जदि दुख पाई न था इत्ते धोखा है ही न था तो केबे से खोजरे बाहरी न थांते तो जे खोजरे बाहर ले माने से दुख पाइले बोली कि बाहर ले सेति पाई से इत्ते बड़ गोटे मास्टर हे पाले इत्ते बड़ स्पिरिचुअल तांको विजडम से मिलेला। तो जी भी आम समस्ते जी भी अबिका दुख रे अच्छु ना कि गोटे आम कष्ट चली माने बहुत ब्लेस्ड अच्छु बहुत ब्लेस सोल किए रहा ना तो ही ताको दुख देवे ठाकुर कहीं ना से जो दुख पाइब तापर ही तार खोज आरंभ हम कि कहीं ना मो सांगे यहाँ किमती है कहीं है से जिते बड़े खोजा को बाहर सब सत्य को सेते बड़े ता सामने आसब स्पिरिचुआलिटी सेते बड़े ही से सब ज्ञान पाइब सेते बड़े ही तार परिवर्तन हम भितर आउ जी एत दुख पाई न थिबो आराम से तार जीवन यापन करो थिबो तार खोज भी एत न थिबो ते स्पिरिचुअलिटी रे आसी भी पारिले पारिबा बहुत कष्ट। तो जी भी दुख रे अछंती जी भी कष्ट रे अछंती से बहुत ब्लेस्ड कहीं ना से मान को भितर ही गोटे क्वेश्चन टा आसे काई मो संगे रे एमती हैला आउ से जे जेते बड़े से क्वेश्चन टा आसे से माने सब ट्रुथ सब आंसर को पाओ पाओ सॉरी से माने सब आंसर को पाउचंती आउ तापर निजे भितर परिवर्तन करी की ता से मान को जीवन को से माने सुखमय करुचंती। तो या आउ बेसी किछि न कहि की बहुत बहुत धन्यवाद जनो छी अपन मान समस्त को जो अपन टाइम बाहर करी की आसीले बहुत बहुत धन्यवाद प्रफुल्ल अंकल को जो एते सुंदर से अनुवाद करी की एते सुंदर से प्रस्तुति दे जंती वेरी प्राउड ऑफ यू प्रफुल्ल अंकल और समस्त को बहुत बहुत धन्यवाद जने की आज्ञा नौ छु नमस्कार।